ଆଜି ଶୁଣିବା ସୁପ୍ରସିଦ୍ଧ କଥାକାର ମନୋଜ ଦାସଙ୍କ ଗଳ୍ପ ମଧୁବନର ମେୟର। ଆକାଶ ଏଡ଼େ ନୀଳ, ନକ୍ଷତ୍ରମାନେ ଏଡ଼େ ଭାସ୍ୱର, ଅଥଚ ଏଡ଼େ ଅନ୍ତରଙ୍ଗ। ଡଙ୍ଗାରେ ବସି ରହି ଏ କଥା ଅନୁଭବ କରି ଦିବ୍ୟସିଂହ ବାବୁ ଚମତ୍କୃତ ହେଲେ। ଡଙ୍ଗା ଭାସି ଚାଲିଛି, ସୁଲୁସୁଲୁ ପବନରେ ଦିବ୍ୟସିଂହ ବାବୁଙ୍କର ମନ ଶାନ୍ତ ହୋଇଆସିଲା। ମୁଣ୍ଡ ଭିତରୁ, ଛାତି ଭିତରୁ ପୁଳାପୁଳା ଯନ୍ତ୍ରଣା, ଉତ୍କଣ୍ଠା ଓ କ୍ଷୋଭ ଯେମିତି ତୁଳା ଭଳି ଉଡ଼ି ଯାଉଥିଲେ। ମନେ ହେଉଥିଲା ଅନ୍ଧକାର ଭିତରେ ସେଗୁଡ଼ିକ ମିଶିଯାଉନଥିଲେ ସେ ଯେମିତି ସେସବୁକୁ ଦେଖିପାରୁଥାନ୍ତେ। ସମୟ କେତେ ହେଲାଣି? ସେ ଅଭ୍ୟାସ ବଶତଃ କଚଟିକୁ ଅନେଇଲେ। ସେ ଭୁଲି ଯାଇଥିଲେ ଯେ ଘଣ୍ଟାଟି ମଧ୍ୟ ସେ ଖୋଲିକରି ଟ୍ରାଉଜର୍ସ ପକେଟ୍ରେ ପୁରାଇ ଦେଇଥିଲେ। ଭୋର ହେବାକୁ ନିଶ୍ଚୟ ବେଶୀ ବିଳମ୍ବ ନାହିଁ। ମଧୁବନ ନଗରୀର ଲୋକେ କ'ଣ ଭାବୁଥିବେ, କ'ଣ କଳ୍ପନା କରୁଥିବେ? ଦିବ୍ୟସିଂହ ବାବୁ ହସି ପକେଇଲେ। ବହୁ କ୍ରନ୍ଦନ ପରର ସେ ହସ ବଡ଼ ମଧୁର, ବଡ଼ ଏକାନ୍ତ। ହସିଥିଲେ ସେ 12 ଘଣ୍ଟା ତଳେ ପୌରସଭା ବୈଠକରେ, କିନ୍ତୁ ଏ ହସ ଆଉ ସେ ହସ ଭିତରେ ଆକାଶ ପାତାଳ ପ୍ରଭେଦ। ଘଣ୍ଟା ଘଣ୍ଟା ବ୍ୟାପୀ ଅଶ୍ରୁପାତ ଭିତରେ ସେ ପୁରୁଣା ହସର ଅଭ୍ୟାସ ଧୋଇ ହୋଇଯାଇଛି। ଉତ୍ତର ପ୍ରୌଢ଼ ଜୀବନରେ ନ ହୋଇ ଏ ରାତିର ଅଭିଜ୍ଞତା 30 ବର୍ଷ ତଳେ ହୋଇଥାନ୍ତା ହେଲେ, ତାହେଲେ ହୁଏତ ଜୀବନବ୍ୟାପୀ ଅନ୍ୟ ସହ ଲଢ଼େଇ କରି ଜୋରଜାର ଗୌରବ ତାର ନୀତିରେ ସେ ଖ୍ୟାତନାମା ହୋଇନଥାନ୍ତେ। ହୁଏତ ସେ ମଧୁବନ ନଗରୀର ମେୟର ହୋଇନଥାନ୍ତେ, କିନ୍ତୁ ଜୀବନଧାରା ହୋଇଥାନ୍ତା ଧୀମାନ ଶ୍ରୀମାନ। 12 ଘଣ୍ଟା ତଳେ ସେ ହସିଥିଲେ ଯେତେବେଳେ ବୃଦ୍ଧ ସୁଦର୍ଶନ ବାବୁ ବକ୍ତୃତା ଦେଉ ଦେଉ କାନ୍ଦି ପକାଇଥିଲେ। ଅବଶ୍ୟ ବଦନକୁ ରୁମାଲରେ ଆବୃତ ରଖି ସେ ହସିଥିଲେ, ଆଉ ସେ ବିସ୍ମିତ ବି ହେଉଥିଲେ, ସୁଦର୍ଶନ ବାବୁଙ୍କ ମୁଣ୍ଡ କ'ଣ ସାମାନ୍ୟ ବିକଳ ହେଲାଣି? ତାଙ୍କ ଭଳି ଜଣେ ଅବସରପ୍ରାପ୍ତ ପ୍ରବୀଣ ଅଧ୍ୟାପକ ଏଇ କଥାରେ କାନ୍ଦି ପକାଇବେ ନହେଲେ? ଅବଶ୍ୟ ମେୟର ନିର୍ବାଚନରେ ଦିବ୍ୟସିଂହ ବାବୁଙ୍କ ପାଖରେ ତାଙ୍କର ପରାଜୟ ତାଙ୍କୁ ବହୁତ ମର୍ମାହତ କରିଥିଲା। ଏକଦା ଦିବ୍ୟସିଂହ ବାବୁ ତାଙ୍କ ଛାତ୍ର ଥିଲେ, ବୃଦ୍ଧଙ୍କ ବେଦନାର ହୁଏତ ସେଇଟା ବିଶେଷ ହେତୁ। ଯଦିଓ ଦିବ୍ୟସିଂହ ବାବୁ ଜଣେ ଦୁଇଜଣ ସୁହୃଦଙ୍କ ଜରିଆରେ ଏକାଧିକ ବାର ଏଇ ବଚନ ଦ୍ୱାରା ତାଙ୍କର ସନ୍ତାପ ପ୍ରଶମିତ କରିବାକୁ ଚେଷ୍ଟା କରିଛନ୍ତି ଯେ ପୁତ୍ରଠାରେ ପିତାର ପରାଜୟ, ଶିଷ୍ୟଠାରେ ଗୁରୁର ପରାଜୟ ବିଜୟର ହିଁ ନାମାନ୍ତର ମାତ୍ର, ସୁଦର୍ଶନ ବାବୁ କିନ୍ତୁ ରୋକ୍ଠୋକ୍ ଜବାବ ଦେଇଛନ୍ତି। ସେ ମହାନ ବାଣୀ ବିଦ୍ୟା ବା ଜ୍ଞାନରେ ବିଜୟ ପରାଜୟ ପ୍ରତି ପ୍ରଯୁଜ୍ୟ ଲାଞ୍ଚ ମିଛ ଧପାବାଜି ଅଧୁଷିତ ନିର୍ବାଚନରେ ବିଜୟ ପରାଜୟ ପ୍ରତି ତାର ପ୍ରୟୋଗ ମୂଢ଼ତା ମାତ୍ର। ସୁଦର୍ଶନ ବାବୁ ପୌରସଭା ବୈଠକରେ ଗତକାଲି ଯେଉଁ ବିଷୟରେ ଭାଷଣ ଦେଉଥିଲେ, ତାହା ସେତେବେଳେ ଦିବ୍ୟସିଂହ ବାବୁଙ୍କୁ ବଡ଼ ବିଚିତ୍ର ମନେ ହେଉଥିଲା। ସୁଦର୍ଶନ ବାବୁ ସହର ଭିତରେ ଗୋରୁଗାଈଙ୍କ ଉତ୍ପାତ କଥା କହୁଥିଲେ ଏପରି ଭାଷାରେ ଯେ ଯେମିତି ସେ ମଧୁବନ ନଗରୀ ଉପରେ ନାଜି ଆକ୍ରମଣର ବର୍ଣ୍ଣନା ଦେଉଥିଲେ। ବିଶେଷତଃ ଗୋଟାଏ ନିର୍ଦ୍ଦିଷ୍ଟ ଗାଈ ଯିଏକି ସମ୍ପ୍ରତି ପ୍ରସିଦ୍ଧ ହୋଇ ଉଠିଥିଲା, ତାରି ଉପଦ୍ରବ ସମ୍ପର୍କରେ ଅଭିଯୋଗ କଲାବେଳେ ସୁଦର୍ଶନ ବାବୁ କାନ୍ଦି ପକାଇଥିଲେ। ଗାଈଟି ଯେ କେବଳ ଚୋରି କରିବାରେ ଧୁରନ୍ଧର ଥିଲା ତା ନୁହେଁ, ତାର ଭାଷା ଜ୍ଞାନ ଏଡ଼େ ତୀବ୍ର ଥିଲା ଯେ ତା ଶ୍ରୁତିରେ ତାକୁ ଚୋରଣୀ ବୋଲି କହିଲେ ଆଉ ରକ୍ଷା ନଥିଲା। ଚୋ କହିଲା ବେଳକୁ ସେ ଅରଣା ଆଖିରେ ଶିଙ୍ଗ ବାଗେଇ ଅନେଇବ, ଶବ୍ଦଟି ଶେଷ କରିବା ମାତ୍ରେ ସେ ଆକ୍ରମଣ କରିବ। ସୁଦର୍ଶନ ବାବୁଙ୍କ ଅଲିଅଳ ନାତୁଣୀଟିର BA ପରୀକ୍ଷା ଚାଲିଥାଏ। ଝିଅଟି ମନସ୍ତତ୍ତ୍ୱ ଅନର୍ସ କ୍ଲାସ୍ରେ ଅଧ୍ୟାପକ ମୁଖନିସୃତ ସମସ୍ତ ବାଣୀ ତଥା ପ୍ରାକ୍ଟିକାଲ ପାଠ ଯୋଡ଼ିଏ ନୋଟବୁକ୍ରେ ସଞ୍ଚିତ କରି ରଖିଥିଲା। ଦ୍ୱିପ୍ରହରରେ ବାରନ୍ଦାରେ ପଢ଼ୁ ପଢ଼ୁ ସେ ଟିକେ ନିଦରେ ଶୋଇପଡ଼ିଥିଲା। ନିଦ ତୁଟିଲା ବେଳକୁ ଚୋରଣୀ ଗାଈଟି ଫାଟକ ବାହାରକୁ ଚାଲିଯାଉଛି, ଖଣ୍ଡିଏ ଖାତା ସହ ତାର ମଲାଟ ବି ସମ୍ପୂର୍ଣ୍ଣ ନିଶ୍ଚିନ୍ନ। ଅନ୍ୟଟିର ଅର୍ଦ୍ଧଭୁକ୍ତ ମଲାଟ ଖଣ୍ଡିଏ ମାତ୍ର ଲନ୍ ଭିତରୁ ଉଦ୍ଧାର କରାଯାଇପାରିଥିଲା। ନାତୁଣୀର ଟ୍ରାଜେଡ଼ିରେ ଅଭିଭୂତ ସୁଦର୍ଶନ ବାବୁ ସେହି ପୌରସଭା ବୈଠକରେ କାନ୍ଦି ପକାଇଥିଲେ। କାଳେ ସୁଦର୍ଶନ ବାବୁ ତାଙ୍କ ହସକୁ ଲକ୍ଷ୍ୟ କରିଥିବେ ଓ ଦୁଃଖିତ ହୋଇଥିବେ, ଏଇଆ ଭାବି କଥାଟାକୁ ସ୍ପଷ୍ଟ କରିଦେବା ପାଇଁ ଦିବ୍ୟସିଂହ ବାବୁ ବୈଠକ ପରେ ପରେ ବୃଦ୍ଧଙ୍କ ପାଖକୁ ଯାଇ କହିଥିଲେ, ସାର୍ କିଛି ମନେ କରିବେ ନାହିଁ, ଆପଣଙ୍କର କ୍ଷୋଭ ଟିକେ ମାତ୍ରାଧିକ ହୋଇଯାଉଛି। ସୁଦର୍ଶନ ବାବୁ ତୀବ୍ର ଦୃଷ୍ଟିରେ ଅନାଇ କହିଲେ, କିପରି? ଦିବ୍ୟସିଂହ କହିଲେ, ସାର୍ ଗାଈ ଯୁଗେ ଯୁଗେ ପଶୁ। ସୁଦର୍ଶନ ବାବୁ କହିଲେ, ମୁଁ ସେ ବିଷୟରେ କିଛି ସଂଶୟ ପ୍ରକାଶ କରିବାରେ ମୋର ମନେ ନାହିଁ,
ମୋର ପ୍ରଶ୍ନ, ଏଇ ଯୁଗ ଯୁଗର ପଶୁ କବଳରୁ ପୌରସଭା ଆମକୁ ରକ୍ଷା କରିବ କି ନାହିଁ? ଦିବ୍ୟସିଂହ କହିଲେ, ସାର୍, ଗାଈଟାଏ କାଗଜ କେଇ ଖଣ୍ଡି ଚୋବାଇ ଖାଇଯିବା ଏମିତି ଗୋଟାଏ ଟ୍ରାଜେଡି ନୁହେଁ। ସୁଦର୍ଶନ ବାବୁ କିଛି ସମୟ ହତବାକ୍ ରହି କହିଲେ, କଣ ହେଲା? ପିଲାଟାର 2 ବର୍ଷର ସଞ୍ଚିତ ନୋଟ ପୁଣି ଆଉ କିଛି ନୁହେଁ, ମନସ୍ତତ୍ଵ। ଦିନ 2 ପ୍ରହରରେ ଏଡ଼େ ବଡ଼ ପୁଲକିତ ପୌରସଭା ଥିବା ସହରରେ ଆଖି ପଲକରେ ସାମାନ୍ୟ ଗାଈଟାଏ ଚୋବାଇ ଖାଇଯିବ, ଏଟା ଟ୍ରାଜେଡି ନୁହେଁ। ଦିବ୍ୟସିଂହ ପୁଣି ହସି ପକାଇଲେ। ସୁଦର୍ଶନ ବାବୁ ଦୀର୍ଘ ନିଶ୍ୱାସ ଛାଡ଼ି କହିଲେ, ତମେ ବୁଝିବ ନାହିଁ ଦିବ୍ୟସିଂହ, ବୁଝିବ ନାହିଁ। ଏ ଘଟଣା ଉପରେ ମୁଁ ଯେତିକି ଚିନ୍ତା କରୁଛି, ନିଜକୁ ସେତିକି ଅଧିକରୁ ଅଧିକ ଅସହାୟ ମଣୁଛି। ଆଇନ କାନୁନ ସରକାର ସବୁକିଛି ସତ୍ତ୍ୱେ, ଏପରିକି ଖାତା 2 ଖଣ୍ଡ ପାଇଁ ଯଦି ପର୍ଯ୍ୟାପ୍ତ କ୍ଷତିପୂରଣ ବ୍ୟବସ୍ଥା ଥାନ୍ତା, ତା ସତ୍ତ୍ୱେ ମଣିଷ କେଡ଼େ ଅସହାୟ, ହାଏ କେଡ଼େ ଅସହାୟ। ଦିବ୍ୟସିଂହ କହିଲେ, ନାହିଁ ସାର୍, ଯେତେ ଅସହାୟ ବୋଲି ଆପଣ ଭାବୁଛନ୍ତି ସେତେ ନୁହେଁ ପରା। ସୁଦର୍ଶନ ବାବୁ ବାଡ଼ି ଧରି ଉଠି ପଡ଼ିଲେ। ମୋ କଥା ବୁଝିବା ଏଡ଼େ ସହଜ ନୁହେଁ ଦିବ୍ୟସିଂହ, ଆଉ ଯୁକ୍ତି କର ନା, ମୋ ଟ୍ରାଜେଡି ନେଇ ମୋତେ ବଞ୍ଚିବାକୁ ଦିଅ। ସେ ଚାଲିଗଲେ। ଦିବ୍ୟସିଂହ ବାବୁ ଅଧିକ ଯୁକ୍ତି କରିବାକୁ ଛଟପଟ ହେଉଥିଲେ। ସୁଯୋଗ ନ ପାଇ ସୁଦର୍ଶନ ବାବୁଙ୍କୁ କେବଳ ଟିକେ ଚିଡ଼େଇ ଦେଇ ଛାଡ଼ିବା ପାଇଁ ପାଟି କରି ହସି ଉଠିଲେ। ହୃଦୟର ଜ୍ୱାଳା ରହିଗଲା, କିନ୍ତୁ ତଥାକଥିତ ଟ୍ରାଜେଡିକୁ ନେଇ ବୃଦ୍ଧ ଅଧ୍ୟାପକଙ୍କ ନିଦ ଯୋଗୁଁ। ବାସ୍ତବିକ ଦିବ୍ୟସିଂହଙ୍କ ପକ୍ଷରେ 12 ଘଣ୍ଟା ତଳେ ସୁଦର୍ଶନଙ୍କ ବକ୍ତବ୍ୟ ହୃଦୟଙ୍ଗମ କରିବା ସମ୍ଭବପର ନଥିଲା। ବୁଦ୍ଧି କୌଶଳ ପ୍ରୟୋଗ କରି କାର୍ଯ୍ୟକାରଣ ମାର୍ଗରେ ଜୀବନଯାକ ସେ ସାଫଲ୍ୟ ଅର୍ଜନ କରିଆସିଛନ୍ତି, ହିସାବରେ ଭୁଲ ହୋଇନାହିଁ ତାହା ନୁହେଁ। ତେବେ ଯାତ୍ରା ପଥରେ ପରାଜୟକୁ ଗୋଟାଏ ବିପୁଳତର ଜୟ ଦ୍ୱାରା ସେ ସୁଧାରି ନେଇପାରିଛନ୍ତି। ଅସହାୟ ନା, ନିଜକୁ କେବେ ହେଲେ ସେ ଅସହାୟ ମଣିନଥିଲେ। ମନୋବଳ, ଧନବଳ, ଜନବଳ ସମ୍ଭୂତ ସହାୟତାରେ ସେ କେବେ ଅଭାବ ଅନୁଭବ କରିନାହାନ୍ତି। ଭୋର ହୋଇଆସୁଛି, ସୂର୍ଯ୍ୟୋଦୟ କାଳୀନ ଏମିତି ଶୀତଳ ମୁହୂର୍ତ୍ତ ଗୁଡ଼ିକ କେଡ଼େ ମଧୁର ସତେ। ଦିବ୍ୟସିଂହ ଡଙ୍ଗା ଉପରେ ସଳଖି ବସିଲେ, ଗଭୀରତର ଭାବରେ ନିଶ୍ୱାସ ନେଲେ। କାଲି ଗୋଧୂଳି ବେଳେ ବି ଏମିତି ଗଭୀର ନିଶ୍ୱାସ ନେବାର ଲୋଭରେ ସେ ନଈକୂଳକୁ ଚାଲି ଆସିଥିଲେ। ପୌରସଭା ବୈଠକ ପରଠାରୁ ସେ ଛାତି ଭିତରେ ବଡ଼ ଯନ୍ତ୍ରଣା ଅନୁଭବ କରୁଥିଲେ, ଏକ ଜାତୀୟ ଦହନର ଯନ୍ତ୍ରଣା। ନିର୍ଜନ ନଈକୂଳ, କାର୍ରୁ ଓହ୍ଲାଇ ପଡ଼ି ସେ ପାଣି ପାଖକୁ ଆସିଥିଲେ। କେଜାଣି କାହିଁକି ନଈର ସ୍ୱଚ୍ଛତା ଭିତରେ ପଶିବା ପାଇଁ ତାର ମନ୍ଥର ସ୍ରୋତର ମୃଦୁ ମୃଦୁ ଠେଲା ଅନୁଭବ କରିବା ପାଇଁ ହଠାତ୍ ତାଙ୍କର ବହୁ ବର୍ଷର ବାଥରୁମ୍ ଅଭ୍ୟସ୍ତ ଦେହ ଅସ୍ଥିର ହୋଇଉଠିଥିଲା। ସହରର ନଦୀକୂଳ ଭ୍ରମଣ ବିଳାସୀଙ୍କ ପାଇଁ ଅନ୍ୟ ସ୍ଥାନମାନ ରହିଛି, ଏଇଟା ଅପନ୍ତରା ଅଞ୍ଚଳ, କେହି କେଉଁଠି ନାହାନ୍ତି। ଦିବ୍ୟସିଂହ ଘଣ୍ଟାଟି ଖୋଲି ଟ୍ରାଉଜର୍ସ ଓ ଗେଞ୍ଜି ଓହ୍ଲାଇ ଗୋଟେ ପଥର ଉପରେ ରଖିଲେ ଓ ପାଣିରେ ପଶିଲେ। କେତେଥର ସେ ଏ ନଈରେ ସ୍ନାନ କରିଛନ୍ତି, ବହୁ ବର୍ଷ ତଳେ କଲେଜରେ ପଢ଼ିଲା ବେଳେ। ଅବଶ୍ୟ ଏମିତି ନିର୍ଜନ ଘାଟରେ ନୁହେଁ, ଅଦୂରରେ ସେତେବେଳେ ଥିଲା ଏକ ମହିଳା କଲେଜ। ସେ ଓ ଅନ୍ୟ ସାଥୀମାନେ ସନ୍ତରଣ କରିବା ସଙ୍ଗେ ସଙ୍ଗେ ଉଲ୍ଲସିତ ଚିତ୍କାର କରି ସେପାରି ଛାତ୍ରୀ ନିବାସ କୋଠାରେ ପ୍ରତିଧ୍ୱନି ତୋଳୁଥିଲେ। ତେବେ ଶେଷ ପର୍ଯ୍ୟନ୍ତ ସେ ପ୍ରତିଧ୍ୱନି କେବଳ କାନ୍ଥରୁ ହିଁ ଫେରୁଥିଲା, କାନ୍ଥ ସେପାରି କୌଣସି ହୃଦୟରୁ ନୁହେଁ। ଆଜି ସେ କଥା ମନେ ପକାଇ ଦିବ୍ୟସିଂହ ହସିଲେ। ଅନ୍ୟର ଦୃଷ୍ଟି ଆକର୍ଷଣ କରିବାର ଅଭିଳାଷ ତାଙ୍କର ବହୁ ଦିନରୁ ଚରିତାର୍ଥ ହୋଇଛି। ବହୁ ବର୍ଷ ତଳେ ପ୍ରଥମେ ଯେତେବେଳେ ସେ ସଭା ସମିତିରେ କହିବାକୁ ଆରମ୍ଭ କଲେ, ସେତେବେଳେ ଦିନେ ତାଙ୍କ ପରଲୋକଗତ ବୋଉ ତାଙ୍କୁ ଆଉଁସି ପକାଇଥିଲେ, ତୁ ଆଉ ସଭାରେ କହିବୁ ନାହିଁ କାହିଁକି? ବିସ୍ମିତ ହୋଇ ଉଦୀୟମାନ ବକ୍ତା ପଚାରିଥିଲେ। ବୋଉ କହିଥିଲେ, ବହୁତ ଲୋକଙ୍କ ଆଖି ତୋ ଉପରେ ପଡ଼ିବ, ତୁ ଝଡ଼ିଯିବୁ। ଝଡ଼ିବା ପରିବର୍ତ୍ତେ ଗତ 25 ବର୍ଷ ଧରି ସେ କ୍ରମାଗତ ମୋଟା ହୋଇ ଚାଲିଛନ୍ତି, ଏପରିକି ଗତ ପୌରସଭା ନିର୍ବାଚନ ବେଳେ ତାଙ୍କ ୱାର୍ଡ଼ରେ ତାଙ୍କର ବିରୋଧୀମାନେ ତାଙ୍କୁ ଦିବ୍ୟସିଂହ ପରିବର୍ତ୍ତେ ଦିବ୍ୟ ହସ୍ତି ବୋଲି ଅଭିହିତ କରୁଥିଲେ। ସେ ହଠାତ୍ ଚମକି ପଡ଼ିଲେ, ଅଣ୍ଡର ୱେୟାର ଭିତରେ କ'ଣ ଗୋଟାଏ ପଶିଯାଇଛି ଯେମିତି। ସେ ପାଣି ଭିତରେ ତରତରରେ ଅଣ୍ଡର ୱେୟାରଟି ବାହାର କରି ପକାଇଲେ ଏବଂ ପରମୁହୂର୍ତ୍ତରେ ସେଇଟି ହାତରୁ ଖସି ସୁଅରେ ଭାସିଯିବାକୁ ଲାଗିଲା। ଖୁବ୍ ତତ୍ପର ହୋଇଥିଲେ ସେ ହୁଏତ ତାକୁ ଅଟକାଇ ପାରିଥାନ୍ତେ, କିନ୍ତୁ ଚଟାପଟ ଉଠିଯାଇ ଟ୍ରାଉଜର୍ସ ଭିତରକୁ ଗଳି ହୋଇ ପଡ଼ିବାରେ କିଛି ଅସୁବିଧା ହେବ ନାହିଁ। ସେ କେତେ ସମୟ ପାଣିରେ ରହିଲେଣି, ଏଥର ଉଠିଯିବା ଦରକାର। ସେ କୂଳ ଆଡ଼କୁ ମୁହାଇଲେ, କୂଳରେ ଧଳା ହୋଇ ଗୋଟାଏ ଦୋହଲୁଥିବା ଜୀବ ତାଙ୍କର ଦୃଷ୍ଟିଗୋଚର ହେଲା। ଚିହ୍ନିବାକୁ ବିଳମ୍ବ ହେଲା ନାହିଁ, ଗାଈଟିଏ ଛନକା ପଶିଲା। ଅଧ୍ୟାପକଙ୍କୁ କନ୍ଦାଇଥିବା
ସେଇ ଚୋରଣୀ ଗାଈ ନୁହେଁ ତ? ସେ ତରତରରେ ପଥରଟି ଆଡ଼କୁ ଉଠିଗଲେ। ବୁସ୍ ସାର୍ଟ ଓ ଗେଞ୍ଜି ଶେଷ କରି ଚୋରଣୀ ଏକାଗ୍ର ଭାବରେ ତାଙ୍କର ଟ୍ରାଉଜର୍ସକୁ ଚୋବାଇ ଚାଲିଥିଲା। ଦିବ୍ୟେଶ ଦୂର ହୁଅ ବୋଲି ପାଟି କରି ଗାଈ ଆଡ଼କୁ ପାଣି ଛିଟକାଇଲେ। ଗାଈଟି କୂଳ ଉପରକୁ ଉଠିଗଲା, କିନ୍ତୁ ଅର୍ଦ୍ଧଭୁକ୍ତ ଟ୍ରାଉଜର୍ସ ସମେତ। ଦିବ୍ୟେଶ ଚାରିଆଡ଼କୁ ଅନାଇଲେ, କେହି ନାହିଁ। ଉଲଗ୍ନ ମେୟର ଚୋରଣୀ ଗାଈ ସହିତ ମୁକାବିଲା କରିବାକୁ ଦୌଡ଼ିଲେ। ଗାଈ ତଡ଼ିତ ବେଗରେ ଅପସରିଗଲା। ପରମୁହୂର୍ତ୍ତରେ ଅଦୂରରେ ମୋଡ଼ରୁ ହଠାତ୍ ମାଡ଼ି ଆସିଲା ଗୋଟାଏ ଜିପ୍। ପଲକ ପାଇଁ ଝଲସିଗଲା ତାଙ୍କର ସିକ୍ତ ବିପୁଳ ତନୁ। ସେ ତତ୍କ୍ଷଣାତ୍ ତଳେ ବସି ବେଙ୍ଗ ଭଳି ଡେଇଁ ଡେଇଁ ଯାଇ ପାଣିରେ ପଡ଼ିଲେ। ଜିପ୍ଟି ତୁରନ୍ତ ବ୍ରେକ୍ କଷି ରହିଗଲା। ତିନି ଜଣ ଲୋକ ବାହାରି ଆସିଲେ। ପାଣି ଭିତରୁ ଦିବ୍ୟସିଂହ ଶୁଣିପାରିଲେ ସେହି ହତଚକିତମାନଙ୍କର କଥାବାର୍ତ୍ତାର କିୟଦଂଶ। ଚିହ୍ନିବାକୁ ବିଳମ୍ବ ହେଲା ନାହିଁ, ସେମାନେ ତାଙ୍କରି କର୍ପୋରେସନର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଓ ତାଙ୍କର ଦୁଇ ଜଣ ସହକାରୀ। ନଈ ଭିତରକୁ ଡେଇଁଲା କ'ଣ ଭଗବାନ ଜାଣନ୍ତି, ଗରିଲା ଭଳି ତ ମନେ ହେଲା। ମଧୁବନରେ ଗରିଲା କେବେଠାରୁ ବସବାସ କଲେଣି ଭଗବାନ ଜାଣନ୍ତି। ମୁଣ୍ଡଗଣ୍ଡିର ଆକୃତି ମଣିଷ ଭଳି ମନେ ହେଲା, ଅଥଚ କିଛି ଗୋଟାଏ ଜନ୍ତୁ ଜାନୁଆର ନିଶ୍ଚୟ। ଆଚ୍ଛା, ତୁଷାର ମାନବ ଫାନବ ନୁହେଁ ତ? ସେମାନେ କିଛି ସମୟ ନୀରବ ରହିଲେ। ତାପରେ ତାଙ୍କ ଭିତରୁ ଜଣେ କହିଲେ, ସେ କାର୍ଟା କାହାର? ଭଗବାନ ଜାଣନ୍ତି, ଆରେ ମୁଁ ଜାଣେ, ଇଏ ତ ମେୟରଙ୍କର। କାର୍ଟି କ'ଣ ଖୋଲା ପଡ଼ିଛି? ସାର୍ କାହାନ୍ତି? ପୁଣି ସେମାନେ ନୀରବ ରହିଲେ। ଜଣେ ପାଟି କରି ଡାକିଲେ, ସାର୍ ସାର୍। ଆହୁରି କିଛି ସମୟ ନୀରବ ରହି ସେମାନେ ପରସ୍ପରକୁ ଅନାଇଲେ। ତାପରେ ଜଣେ ଗମ୍ଭୀର ହୋଇ କହିଲେ, ସାର୍ ତ ଏମିତି ଗାଡ଼ି ଖୋଲା ପକେଇ ଦେଇ କୁଆଡ଼େ ଯିବା ଲୋକ ନୁହନ୍ତି, କଥା କ'ଣ? ମୋତେ କାହିଁକି ସବୁ କଥା ବଡ଼ ଅସ୍ୱାଭାବିକ ଲାଗୁଛି, ଚାଲିଲ ସାର୍ଙ୍କ ବସାକୁ। ସେମାନେ ଜିପ୍ ଚଢ଼ି ଚାଲିଗଲେ। ଭୟଙ୍କର ଲଜ୍ଜାରେ ଥରୁଥିଲେ ଦିବ୍ୟସିଂହ। ବର୍ତ୍ତମାନ ସେ କରିବେ କ'ଣ? କାର୍ ଛୁଟାଇ ଘରକୁ ପଳାଇବେ? କିନ୍ତୁ ସେଠାରେ ବର୍ତ୍ତମାନ ଇଞ୍ଜିନିୟରମାନେ ତାଙ୍କ ସମ୍ପର୍କରେ ଅନୁସନ୍ଧାନ କରୁଥିବେ। ବିସ୍ମିତ ପରିବାର ପୋଟିକୋ ପାଖରେ ରୁଣ୍ଡ ହୋଇଥିବେ। ସେ କାର୍ ପାର୍କ କରିବା ମାତ୍ରେ ଆଗେ ଦରୁଆନ ଆସି ସସମ୍ଭ୍ରମେ କାର୍ର ଦ୍ୱାର ଖୋଲି ଧରିବ। କେଉଁ ମୁହଁରେ ସେ କାର୍ରୁ ବାହାରିବେ? ପନ୍ଦର ମିନିଟ୍ ବିତିଗଲା, ସେଇଟା ଅପେକ୍ଷାକୃତ ନିରାପଦ। ଆହା, କେହି ଜଣେ ଅନ୍ତରଙ୍ଗ ବନ୍ଧୁ ଏତିକିବେଳେ ନଈକୂଳକୁ ହେଲେ ବୁଲି ଆସନ୍ତା, ଦିବ୍ୟସିଂହ ବାବୁ ତାଙ୍କୁ ଚୁପି ଚୁପି ସବୁ କହିଦିଅନ୍ତେ। ସେ ଦୌଡ଼ି ଯାଇ ପୋଷାକଟାଏ ନେଇ ଆସନ୍ତା, କିମ୍ବା କୌଣସି ଅଭାବନୀୟ ଘଟଣା ଫଳରେ ନଈରେ ହେଲେ ଭାସି ଆସନ୍ତା ଖଣ୍ଡେ ଧୋତି। ଉପାୟ ନାହିଁ, ଏଥର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଲେଉଟି ଆସିଲେ ପାଣି ଭିତରେ ଥାଇ ତାଙ୍କୁ ସବୁ କଥା କହିବାକୁ ହେବ। ତାପରେ ଇଞ୍ଜିନିୟର ଯାଇ ଲୁଗାପଟା ନେଇ ଆସିଲେ ସେ ପାଣିରୁ ବାହାରିବେ। ଦୂରରୁ ଆଲୁଅ ଦେଖାଗଲା। ତାଙ୍କରି କାର୍ ପାଖରେ ଆସି ଅଟକିଲା ଏକାଧିକ ଗାଡ଼ି, ପ୍ରଥମେ ଇଞ୍ଜିନିୟରଙ୍କ ଗାଡ଼ି। ପଛ ଗାଡ଼ିରୁ ଓହ୍ଲାଇଲେ ତାଙ୍କର ସାନ ଭାଇ ଓ ସାନ ଭାଇଙ୍କ ୟୁରୋପୀୟ ବୋହୂ। ଏ କ'ଣ, ତହିଁ ପଛ ଗାଡ଼ିରେ ପୋଲିସ କେତେ ଜଣ? ତହିଁ ପରେ ପରେ ସହରର ପ୍ରାଚୀନତମ ଗାଡ଼ି ଏବଂ ହାଏ, ତହିଁରୁ ଓହ୍ଲାଇଲେ ବାଡ଼ି ହସ୍ତେ ବୃଦ୍ଧ ଅଧ୍ୟାପକ ସୁଦର୍ଶନ ରାୟ। ଦିବ୍ୟସିଂହଙ୍କ ଛାତି ଭିତରୁ ହଠାତ୍ ଉଠିଆସିଲା ଏକ ପ୍ରବଳ କୁହ। ସାନ ଭାଇର ବିଦେଶିନୀ ବୋହୂ ଆଗରେ ନିଜର ଦୟନୀୟ ଅବସ୍ଥା ଜାହିର କରିବା ଭଳି ସତ୍ସାହସ ସେ ଯଦି ବି ଆୟତ୍ତ କରିପାରନ୍ତେ, ଅଧ୍ୟାପକ ସୁଦର୍ଶନଙ୍କ ଆଗରେ ନୁହେଁ। ମାତ୍ର ତିନି ଘଣ୍ଟା ପୂର୍ବରୁ ଚୋରଣୀ ଗାଈ ପ୍ରସଙ୍ଗରେ ବୃଦ୍ଧ କାନ୍ଦିଲା ବେଳେ ସେ ହସିଥିଲେ। ଦିବ୍ୟସିଂହ ଆହୁରି ଦୂରକୁ ଆଗେଇଗଲେ। ନଈ ଭିତରକୁ ଟର୍ଚ୍ଚ ପକାଯାଉଛି। ଆସିଷ୍ଟାଣ୍ଟ ଇଞ୍ଜିନିୟର ସାର୍ ସାର୍ ବୋଲି ରଡ୍ଡି କରି ତାଙ୍କୁ ଆବିଷ୍କାର କରିବାକୁ ଚେଷ୍ଟା କରୁଛନ୍ତି। ଗୋଟାଏ ଅତିକାୟ ପୋଲିସ ଭ୍ୟାନ୍ ଆସି ପହଞ୍ଚିଲା ଏଥର। ଦିବ୍ୟସିଂହ ବାବୁଙ୍କର କୋହ ପ୍ରବଳତର ହେଲା। ମଣିଷ ଏଡ଼େ ଭୟଙ୍କର ଅସହାୟ ଅବସ୍ଥାରେ ପଡ଼ିପାରେ? କେଉଁ ଅଦୃଶ୍ୟ ଶକ୍ତିପୁଞ୍ଜର ଚକ୍ରାନ୍ତର ଶିକାର ହେବାକୁ ପଡ଼ିଲା ତାଙ୍କୁ? କାହିଁକି କାହିଁକି? ଅଦମ୍ୟ ଅଭିମାନ ଓ କୋହର ପ୍ରକୋପରେ ସେ ଯେତେ ପାରିଲେ ଆଗକୁ ବଢ଼ିଲେ, କେତେବେଳେ ଚାଲି ଚାଲି, କେତେବେଳେ ସନ୍ତରଣ କରି କରି। ଡଙ୍ଗାଟିଏ ବନ୍ଧା ହୋଇଛି। ଦିବ୍ୟସିଂହ ଶକ୍ତି ଠୁଳ କରି ତାକୁ ବନ୍ଧନମୁକ୍ତ କରି ତହିଁ ଉପରକୁ ଡେଇଁ ପଡ଼ିଲେ। ସୁଅରେ ଡଙ୍ଗାଟି ଭାସି ଚାଲିଲା। ଯେତେବେଳେ ଗାଡ଼ି ସବୁ ଜମା ହୋଇଥିବା ସ୍ଥାନରୁ ସେ ଯଥେଷ୍ଟ ଦୂରକୁ ଚାଲିଗଲେ, ସେତେବେଳେ ସେ ନିଜ ଛାତି ଓ କଣ୍ଠରୁ ନିର୍ଗତ ସମସ୍ତ ଅର୍ଗଳ କାଢ଼ିନେଲେ ଓ ଉଚ୍ଚ କଣ୍ଠରେ କାନ୍ଦିଲେ। କାହିଁ କେତେ ବର୍ଷ ତଳେ ଯାଇ ସେ ଲଙ୍ଗଳା ହୋଇ କାନ୍ଦୁଥିଲେ, ବୋଉକୋଳରେ ଅଥବା ବାପାଙ୍କ ଛାତି ଉପରେ ପଡ଼ି। ତାପରେ ସେ କେତେ କାଳ ଧରି କାନ୍ଦି ନାହାନ୍ତି? ସତେ, କାହା ଆଗରେ କାନ୍ଦିଥାନ୍ତେ? ବଡ଼ ହେବା ପରେ ସମସ୍ତେ ତାଙ୍କୁ ଅନୁଷ୍ଠାନ ଭାବରେ ଦେଖିଛନ୍ତି। ବାପା ମା,
ସ୍ତ୍ରୀ ଭାଇ ଭଉଣୀ ସମସ୍ତେ ମୁହୂର୍ତ୍ତକର ଓଲଟ ପାଲଟ ପରେ ସେ ହୃଦୟଙ୍ଗମ କଲେ। ସେ କେଡ଼େ ନିଃସଙ୍ଗ ଡଙ୍ଗା ଭାସି ଚାଲିଥିଲା ଅଣଓସାରିଆ ନଈରେ, କେତେବେଳେ କୂଳରେ ଆସି ବାଡ଼େଇ ହେଉଥିଲା ଓ ପୁଣି ଖସି ଯାଉଥିଲା। ଦୁଇ ତଟରେ ଶୂନ୍ୟ ବିଲବାଡ଼ି, ଉପରେ ଆକାଶ। ସେଇ ସୁଦୂର ସ୍ମୃତିର ବୋଉର କୂଳ ଭଳି ଏଇ ନଈ, ଆଉ ବାପାଙ୍କ ଛାତି ଭଳି ଉଦାର ଏଇ ନିସୀମ ଆକାଶ। ଆଜି ଯଦି ସେ ନ କାନ୍ଦିବେ ଆଉ କେବେ କାନ୍ଦିବେ? ବହୁ ସମୟ ପରେ କେତେବେଳେ ଟିକେ ତନ୍ଦ୍ରା ଆସିଯାଇଥିଲା। ସ୍ୱପ୍ନ ଦେଖିଥିଲେ ଛୋଟ ପକ୍ଷୀଟିଏ ଡେଣା ପିଟି ପିଟି ମାଳମାଳ ମେଘ ଆଡ଼େଇ ଆଗକୁ ଉଡ଼ି ଚାଲିଛି। ଶେଷ ପ୍ରହରରେ ତନ୍ଦ୍ରା ତୁଟି ଯାଇଥିଲା। ଡଙ୍ଗାଟି ଗୋଟିଏ ଥାନାରେ ଅଟକି ରହିଥିଲା। ସେ ତଳକୁ ଓହ୍ଲାଇ ତାକୁ ଠେଲି ପୁଣି ସେଥିରେ ଉଠି ବସିଲେ। ସେତିକିବେଳେ ଧୀରେ ଧୀରେ ମନ ହାଲୁକା ହେବାକୁ ଆରମ୍ଭ କରିଥିଲା। ଡଙ୍ଗା ପୁଣି ଯାଇ ଅଟକିଲା ଆଉ ଏକ ଥାନରେ। ଭୋର ହେଲାଣି। କୂଳରେ ଗୋଟିଏ ବୁଦାମୂଳରେ ଛିଡ଼ା ହୋଇଛି ଟିକି ଝିଅଟିଏ। ଦେହକୁ ଯଥାସମ୍ଭବ ସତର୍କତା ସହକାରେ ଡଙ୍ଗା ଭିତରେ ଲୁଚାଇ ରଖି ଦିବ୍ୟସିଂହ ମୁଣ୍ଡ ତୋଳି ଝିଅଟିକୁ କହିଲେ, ଝିଅ ମୋର ଲୁଗା ନାହିଁ, ମୋତେ ପିନ୍ଧିବାକୁ କିଛି ଗୋଟାଏ ଦେଇପାରିବୁ? ଝିଅଟି ମୁହଁରେ କୌତୂହଳ ଓ ଦୟା ଉକୁଟି ଉଠିଲା। ନଉନୁ, ସେ କହିଲା ଓ ଚଟାପଟ ତା ଟିକି ଦେହରୁ ମଇଳା ଫ୍ରକ୍ଟି ବାହାର କରି ନେଇ ଡଙ୍ଗା ଭିତରକୁ ଫିଙ୍ଗିଦେଲା। ନେ ଧର, ଦିବ୍ୟସିଂହ ଫ୍ରକ୍ଟିରେ ଚୁମା ଦେଲେ। ମନେ ହେଲା ସତରେ ସେଇଟା ପିନ୍ଧିପାରନ୍ତି କି? ତାପରେ ସେ କହିଲେ, ଏଇଟା ହବ ନାହିଁ ଝିଅ, ମୁଁ ବଡ଼ ମଣିଷ। ଓ ତୁ ବଡ଼ ମଣିଷ ବାପା ଭଳି, ରହ। ଝିଅଟି ଦୌଡ଼ି ଚାଲିଗଲା। ଦୁଇ ମିନିଟ୍ ପରେ ସେ ପୁନର୍ବାର ଆବିର୍ଭୂତ ହେଲା ଖଣ୍ଡିଏ ଗାମୁଛା ଧରି। ହେଇଟି ବଡ଼ ମଣିଷ, ନେ ଧର। ଗଭୀର ପରିତୃପ୍ତି ସହ ଦିବ୍ୟସିଂହ ଗାମୁଛାଟି ପିନ୍ଧି ଡଙ୍ଗାରୁ ଓହ୍ଲାଇ ବୁଦା ଡାଳଟିମାନ ଟାଣି ଧରି କୂଳକୁ ଉଠିଲେ। ଝିଅକୁ ଅନୁସରଣ କରି ସେଠାରେ ପହଞ୍ଚିଥିଲା ତାଙ୍କ ବିସ୍ମିତ ବାପା। ଦିବ୍ୟସିଂହ ନିସଙ୍କୋଚରେ ନିଜ ପରିଚୟ ଦେଲେ ଓ ସେମାନଙ୍କର କୁଟୀରକୁ ଗଲେ। ବିଡ଼ି ଟାଣୁ ଟାଣୁ ଯାହା ଯାହା ଘଟିଥିଲା ସବୁ କହିଲେ। ଅଭିଭୂତ ଧୀବର ଗାଈ ଲୁଗାପଟା ଚୋବାଇ ଦେବା ପର୍ଯ୍ୟନ୍ତ ବୁଝିଲା ଓ ସହାନୁଭୂତିରେ ଚୁଚୁ କଲା। ସେଇ ରାସ୍ତାରେ ସହରକୁ ଯାତ୍ରୀବାହୀ ବସ୍ ଯାଏ। ଘଣ୍ଟାଏ ପରେ ଧୀବର ପ୍ରଦତ୍ତ ଅପେକ୍ଷାକୃତ ସଫା ଧୋତିଟିଏ ପିନ୍ଧି ଓ ଗାମୁଛାଟି ଦେହରେ ପକାଇ ଦିବ୍ୟସିଂହ ସହରରେ ପହଞ୍ଚିଲେ। ସହର ବ୍ୟାପୀ ଇତସ୍ତତ କ୍ଷୁଦ୍ର କ୍ଷୁଦ୍ର ଜନତା ପ୍ରଭାତର ମଧୁବନ ସମାଚାରରେ ପଢ଼ୁଥିଲେ ମେୟରଙ୍କ ରହସ୍ୟଜନକ ଅନ୍ତର୍ଧ୍ୟାନ। ପ୍ରଥମ ପୃଷ୍ଠା ବ୍ୟାପୀ ପରିବେଷିତ ହୋଇଥିଲା ନାନାଦି ସମ୍ଭାବନାର ସମ୍ବାଦ। ହରଣଚାଳ, ହତ୍ୟା, ଆତ୍ମହତ୍ୟା, ନାନାଦି ଷଡ଼ଯନ୍ତ୍ର ସମ୍ପର୍କୀୟ କଳ୍ପନା ଜଳ୍ପନା। ଏକ ଦିଗରେ ଗୋଟାଏ ବିଚିତ୍ର ଜୀବର ନଈରେ ଲମ୍ଫ ପ୍ରଦାନ ଓ ଅନ୍ୟ ଦିଗରେ ମେୟରଙ୍କର ଟ୍ରାଉଜର୍ସ, ବେଲ୍ଟ ଓ ଚର୍ବିତ କିୟଦଂଶର ଉଦ୍ଧାର, ଏ ଦୁଇ ଘଟଣାକୁ ଜଟିଳତର କରି ତୋଳିଥିଲା। ବିଶେଷ ସମ୍ବାଦଦାତାଙ୍କ ଆଗରେ ଅବସରପ୍ରାପ୍ତ ଅଧ୍ୟାପକ କାଉନସିଲର ସୁଦର୍ଶନ ରାୟ ଏକ ବିବୃତ୍ତି ଦେଇ କହିଥିଲେ ଯେ ତାଙ୍କର ବିଶ୍ୱାସ, ଗତକାଲି ପୌରସଭାର ଆଲୋଚନାରେ ଉତ୍ତ୍ୟକ୍ତ ହୋଇ ମେୟର କୁଖ୍ୟାତ ଚୋରଣୀ ଗାଈକୁ ଚ୍ୟାଲେଞ୍ଜ କରିଥିଲେ ଓ ଗାଈ ମେୟରଙ୍କୁ ସମ୍ପୂର୍ଣ୍ଣ ଚୋବାଇ ଖାଇଦେଇଛି। ଅତଃପର ବୃଦ୍ଧ ଅଧ୍ୟାପକ କାନ୍ଦି କାନ୍ଦି ଗାଈଟିକୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଥିଲେ। ଗାଈଟିକୁ ତତ୍ପରତାର ସହିତ ପୋଲିସ ଓ କର୍ପୋରେସନର କର୍ମଚାରୀମାନେ ଖୋଜୁଛନ୍ତି ବୋଲି ସମ୍ବାଦଦାତା ଜଣାଇଥିଲେ। ଦିବ୍ୟସିଂହ କିନ୍ତୁ ନିଜ ଭିତରେ ଅନୁଭବ କରୁଥିଲେ ଏକ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ। କାହାରି ପାଖରେ କୌଣସି କୈଫିୟତ ଦେବାର ଉତ୍କଣ୍ଠା ତାଙ୍କର ନଥିଲା। କେବଳ ଥରେ ଅଧ୍ୟାପକ ସୁଦର୍ଶନ ରାୟଙ୍କ ପାଖକୁ ଯାଇ ଏତେକ କହି ପକାଇବା ପାଇଁ ସେ ତାଗଦା ଅନୁଭବ କରୁଥିଲେ। ସାର୍, ଅସହାୟତା କ'ଣ? ମୁଁ ହୃଦୟଙ୍ଗମ କରିଛି, ମୁଁ ବର୍ତ୍ତମାନ ପ୍ରାପ୍ତ ବୟସ୍କ।